ଗୋଟେ ସାଧାରଣ ଲୋକଙ୍କର ବିଶ୍ୱାସ ରହୁନି। ଆପଣ ଯେଉଁ କଥା କହୁଥିଲେ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏମାନେ ଭାବୁଛନ୍ତି ଯେ ଆଇନ ଆମ ପାଇଁ ଅଲଗା, ଆଉ ଯେଉଁମାନେ ପାୱାରରେ ଅଛନ୍ତି ବଡ଼ବଡ଼ିଆ ଶାସକ ଦଳ ସେମାନଙ୍କ ପାଇଁ ଆଇନ ଅଲଗା, କାରଣ ପୁଲିସ ସେମିତି ହିଁ ଟ୍ରିଟ୍ କରୁଛି। ସୁକ୍ତ ପଟ୍ଟନାୟକ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି, ଆମେ ତ ସମସ୍ତେ ଦେଖୁଛେ। କ୍ୱଚିତ ଭଲ ଅଫିସର ଅଛନ୍ତି, ଆମେ ପୁଲିସ ସମ୍ପୂର୍ଣ୍ଣ ବିଭାଗ ଖରାପ ବୋଲି କହିବାନି, ଭଲ ଆଉ ଅଧିକାଂଶ ପୁଲିସ ବାଲା ଯେଉଁ ଅଛନ୍ତି ଏମାନଙ୍କର ମନୋବୃତ୍ତି ବଦଳିବା ଦରକାର, ଲୋକଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ ବଦଳିବା ଦରକାର। କାରଣ ଏଇଗୁଡ଼ାକ ଯେହେତୁ ବହୁତ ପୁଲିସରେ ଏଇ ପ୍ରକାର କାରବାର ହେଲା, ଯେଉଁଥିପାଇଁ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାକୁ ହୃଦୟଙ୍ଗମ କରିକି ବିଭିନ୍ନ ସମୟରେ ବିଭିନ୍ନ ଗାଇଡ଼ଲାଇନ୍ ପୁଲିସ ବିଭାଗକୁ ଦେଇଛନ୍ତି ସାରା ଭାରତ ବର୍ଷରେ, ଏବଂ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି, ଯଦ୍ୱାରା ସରକାର ବଡ଼ ବଡ଼ ବୋର୍ଡ ଜରିଆରେ ଜଣାଇଲେ ଏବଂ ଆମ ପୁଲିସ, ଆମର ପ୍ରିୟ ପୁଲିସ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେବଳ ଆପଣଙ୍କ ଗଣମାଧ୍ୟମରେ ପ୍ରଚାର ଚାଲିଲା। କିନ୍ତୁ ଏଇ ଯେଉଁ ଉଦାହରଣ ଆଜି ଆପଣ ଦେଖାଇଲେ, ଏହା ଏକ ନଗ୍ନ ଉଦାହରଣ, ଏବଂ ପୁଲିସ ବିଭାଗରେ ଏପରି ବହୁତ ଜିନିଷ ଚାଲିଛି। ତେଣୁ ଆମର ଅନୁରୋଧ, ଏ ଯେଉଁ ଜିଲ୍ଲାର ପୁଲିସ ମୁଖ୍ୟଙ୍କ ଅନୁରୋଧ ଏବଂ ରାଜ୍ୟର ପୁଲିସ ମୁଖ୍ୟଙ୍କ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯିଏକି ହୋମ୍ ବିଭାଗର ମନ୍ତ୍ରୀ, ତାଙ୍କୁ ବି ଅନୁରୋଧ, କାରଣ ଏଇଟା ହୋମ୍ ବିଭାଗ ଅଣ୍ଡର୍ରେ ଆସୁଛି, ଯାହା ବି କି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର୍ରେ ଆସୁଛି। ଯାହା ବି କିଛି ଥାନାରେ ହେଲା ତା'ର ରିଫ୍ଲେକ୍ସନ୍ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ିବ ଏବଂ ପୁଲିସ ମୁଖ୍ୟଙ୍କ ଉପରେ ପଡ଼ିବ। ତେଣୁ ଅନ୍ତତଃ ପକ୍ଷେ ସରକାର ବର୍ତ୍ତମାନଠୁ ଦୃଷ୍ଟି ଦିଅନ୍ତୁ, ପୁଲିସ ବିଭାଗକୁ ସଜାଗ କରନ୍ତୁ ଏବଂ ପୁଲିସ ବିଭାଗକୁ ଶୃଙ୍ଖଳିତ କରନ୍ତୁ, ଯଦ୍ୱାରା ସେମାନେ ପୁଲିସ ଥାନାଗୁଡ଼ିକ ଜନସାଧାରଣଙ୍କର ଆସ୍ଥାଭାଜନ ନହେଲା ପର୍ଯ୍ୟନ୍ତ ଲୋକ ଏ ନ୍ୟାୟ ପ୍ରକ୍ରିୟାରେ କୌଣସି ନ୍ୟାୟ ଲୋକଙ୍କୁ ମିଳିବ ନାହିଁ।